जय जुआर सकाଳୁ ସକାଳୁ ଆସିଲି ଗାଧେଇକି ପାଧେଇ ड्यूटी ଆସିକି ଫାଷ୍ଟ ବସିଲି ଦୁଇପଟ ଦୁଇଟା କଢ଼ା କାହିଁକିନା କଢ଼ା ବସାଇ ଦେଇ ସାରିଲା ପରେ ତେଲ ପକାଇଦେବା ତାପରେ ତେଣିକି ତା କାମ କରିବା କଥା କଡ଼ିବା କ'ଣ ତାପରେ ପକାଇଲି ସେଥିରେ ଫ୍ରେଶ୍ ତେଲ ଆମର ଏଠି ପୋଡ଼ା ତେଲ ଦିଆ ହେଉନି ଖାଲି ଫ୍ରେଶ୍ ତେଲ ହିଁ ଚାଲିଛି ଗୋଟେ ଟିଣା ତେଲ ପକାଇଦେଲି ଏପଟେ ସେପଟେ ଭାଗ କରିକି ତାପରେ ଟିକେ କ'ଣ କରିବା ଲାଇଟର ଲଗାଇଦେବା ଅଧା ନିଆଁ ଆଞ୍ଚ ସ୍ଲୋ କରିକି ରଖିଦେବା ତାକୁ ସେ ତାର ଜଳୁଥାଉ ସେମିତି ତ ଜଳେଇଦେଲି ଟିକେ ମୁଣ୍ଡିଆ ମାରି ନେବା ଯେମିତି ମାନେ ଆଗକୁ କିଛି ଅସୁବିଧା ନ ହେଉ ଏଇଆ ଭାବିକି ଟିକେ ମୁଣ୍ଡିଆ ମାରିଦେଲି ତାପରେ ଦେଇକି ଯଦି ସବୁ କାଲି ରାତିରେ ଫ୍ରିଜ୍ରେ ରଖା ହେଇଥିଲା ସବୁ ଜିନିଷକୁ ବାହାରକୁ କାଢ଼ିକି ତାକୁ ଭଲ ଭାବରେ ସବୁ ଗୋଟେ ସାଇଡ଼୍ରେ ସଜାଡ଼ିକି ରଖିଦେଲି କାହିଁକିନା ମୋ କାମ ମୁଁ ହିଁ କରିବି ଆଉ କେହି ଆସିକି କରିବେନି। ତାପରେ ଆଜି ଆମେ କ'ଣ କରିବା ଟିକେ ଚିକେନ୍ ପକୋଡ଼ା ବନେଇବା ତ ଚାଲନ୍ତୁ ଚିକେନ୍ ରେସିପିଟା ଜାଣିବା କେମିତି ଫାଷ୍ଟ ନେବା ସେଥିରେ ଗାଙ୍ଗୁଲାରେ ଟିକେ ଚିକେନ୍ ଟିକେ କ'ଣ ସବୁ ନେଇଯିବ ତାପରେ ଟିକେ ଲୁଣ ତାପରେ ଟିକେ ଲଙ୍କା ଟିକେ ହଳଦୀ ଟିକେ ଗରମ ମସଲା ଟିକେ ଚିକେନ୍ ମସଲା ପକାଇ ଦେଇ ସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ ପକାଇବ ତାପରେ 4-6ଟା ଅଣ୍ଡା ଯଦି ଥିବ ପକାଇ ଦିଅନ୍ତୁ ଯଦି ନାହିଁ ତ ନାହିଁ ପାଣି ଢାଳି ଦିଅ ଛୋଡ଼ି ହେଇଗଲା। ତାପରେ ଦେଇକି କ'ଣ କରିବା ସେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଅଧେ ଘଣ୍ଟା ପାଇଁ ତାକୁ ସାଇଡ଼ରେ ଫିଙ୍ଗିଦେବ ମାନେ କ'ଣ ରଖିଦେବ। ତାପରେ ଦେଇକି ଆଣି ସାରିଲା ପରେ ସେଥିରେ ଟିକେ ବେସନ ପକାଇବ ଟିକେ କର୍ଣ୍ଣଫ୍ଲାୱାର ପକାଇକି ପୁଣି ଆଉଥରେ ଗୋଳେଇକି ତାକୁ ତେଲରେ ସ୍ଲୋ ଆଞ୍ଚ କରିକି ଛାଡ଼ିଦେବ ମାନେ ଅଧିକ ବଢ଼େଇ ଦେବ ବୋଲେ ପୋଡ଼ି ଛୋଡ଼ି ହେଇଯାଉ ବାଳ ଘାତ ହେଇବନି। ମୋର ହେଇଗଲା ତ ଚିକେନ୍ ପକୋଡ଼ା ଆପଣ ବି ବନେଇକି ଖାଆନ୍ତୁ।